Ayusha. Happy birthday to you. Happy birthday, happy birthday, happy birthday, Ayusha. ଚାଲିଲୁ ଏଥର ଆୟୁଷାର ବାର୍ଥଡେରେ ଆରମ୍ଭ ହେଲା ଆମେ ଏଣ୍ଟ୍ରି କଲୁ ତାପରେ ଏମାନେ ଅଛନ୍ତି ଛଲକି ଯାକ ସବୁ ଦେଖ ଆୟୁଷା ବାର୍ଥଡେ ଲେଖା ହେଇଛି ମାନେ ହାପି ବାର୍ଥଡେ ଲେଖା ହେଇଛି ଆଉ ଇଏ କିଏ ହେଉଛନ୍ତି ନାନି କିଏ ହେଉଛନ୍ତି ଭଣଜା ଆଉ ମୁଁ ମୋବାଇଲଟା ଧରିକି ଚାରିଆଡ଼େ ବୁଲାଉଥିଲି ଟିକେ ଦେଖିଲି ଏମାନଙ୍କୁ ଚଲେଇଛନ୍ତି ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍ ଆଉ ତାଙ୍କ ଭିତରେ ସବୁ ଚାଲିଛି ଆୟୁଷାଙ୍କ ବାପା ଆମର ଗେଷ୍ଟ କେହି ଆସିନାହାନ୍ତି ଇଏ ହେଉଛି ସ୍ୱପ୍ନାରାୟଣୀ ଇଏ ହେଉଛି ସଙ୍ଗୀତା ଯିଏକି ଆସିଛନ୍ତି ଆୟୁଷାର ବାର୍ଥଡେ ପାଳନ କରିବା ପାଇଁ ଆଉ ତାଙ୍କେ ଏନ୍ଜୟ କରୁଛନ୍ତି ଆୟୁଷାର ଫଟୋ ଫଟୋ ଉଠେଇକି ବାର୍ଥଡେ ପାଳନ କରିକି ଏନ୍ଜୟ କରୁଛନ୍ତି କିନ୍ତୁ ଯାହାର ବାର୍ଥଡେ ସିଏ ଦେଖା ଦର୍ଶନ ନାହିଁ କ'ଣ କରିବ ଚାଲ ଫଟୋ ଟିକେ ଉଠେଇକି ହେଲେ ଟାଇମ୍ ପାସ୍ କରାଇ ହେଉଛି ସ୍ୱପ୍ନାଙ୍କର ହଜବ୍ୟାଣ୍ଡ କ'ଣ କରିବ ଚାଲ ଦେଖିବା ଫଟୋ ଟିକେ ଉଠେଇକି ଟାଇମ୍ ପାସ୍ କରିକି ଗେଷ୍ଟମାନଙ୍କୁ ୱେଟ୍ କରିବ ବୋଲିକି ସେ ଚଲେଇଛନ୍ତି।